ସେତେବେଳେ ଭଗବାନ ବିଷ୍ଣୁ ଖୁସି ହେଇ ତାଙ୍କୁ ବର ମାଗିବାକୁ କହିଥିଲେ। ବତ୍ସ, ମୁଁ ତୁମ ଭକ୍ତିରେ ବହୁତ ଖୁସି। ତୁମେ ଯାହା ବର ମାଗୁଛ ମାଗ, ମୁଁ ପୂରା କରିବି। ପ୍ରଭୁ, ଆପଣ ମୋତେ କଥା ଦିଅନ୍ତୁ ଯେ ବଡ଼ ଦେଉଳରେ ସବୁଦିନ ରହିବେ, ଏହି ଶ୍ରୀକ୍ଷେତ୍ର ଛାଡ଼ି କୁଆଡ଼େ ବି ଯିବେ ନାହିଁ। ଠିକ ଅଛି, ମୁଁ କଥା ଦଉଛି, ବଡ଼ ଦେଉଳ ଛାଡ଼ି କୁଆଡ଼େ ଯିବିନି। ପ୍ରଭୁ, ଏହି ବଡ଼ ଦାଣ୍ଡରେ ବର୍ଷକରେ ଥରେ ରଥଯାତ୍ରା ହେବ। ଏହି ଦିନ ଆପଣ ରତ୍ନ ସିଂହାସନ ଛାଡ଼ି ଭକ୍ତଙ୍କୁ ଦେଖା କରିବା ପାଇଁ ବଡ଼ ଦାଣ୍ଡରେ ଥିବା କାଠ ରଥରେ ବିଜେ କରିବେ। ରଥରେ ଦର୍ଶନ ଦେଇ ଦୁଃଖୀ ରଙ୍କି ପତିତ ମାନଙ୍କୁ ଉଦ୍ଧାର କରିବେ। ଆଉ ବୁଢ଼ା ବଢ଼େଇର ବଂଶଧର ଯୁଗ ଯୁଗ ଧରି ରହିବେ। ସେମାନେ ପ୍ରତିବର୍ଷ ଆପଣଙ୍କ ପାଇଁ କାଠରେ ନୂଆ ରଥ ନିର୍ମାଣ କରିବେ। ତଥାସ୍ତୁ, ଏହା ହିଁ ହବ। ପ୍ରଭୁ, ମୁଁ ଚାହୁଁନି କେହି ଭକ୍ତ ଆପଣଙ୍କ ଦେଖା ନ ପାଇ ବଡ଼ ଦେଉଳରୁ ଫେରିଯାଉ। ତେଣୁ ଭକ୍ତଙ୍କ ପାଇଁ ରାତି ଅଧ ଯାଏଁ ଆପଣଙ୍କ ଦ୍ୱାର ଖୋଲା ରହିବ ଏବଂ ରାତ୍ରି 5 ଘଡ଼ି ଥିବ ଆପଣଙ୍କ ଦ୍ୱାର ଫିଟିବ। ତଥାସ୍ତୁ। ବତ୍ସ, ଏସବୁ ବର ତ ଜଗତର କଲ୍ୟାଣ ପାଇଁ ମାଗିଲ। ଏବେ ତୁମ ନିଜ ପାଇଁ କିଛି ବର ମାଗ। ମୋ ନିଜ ପାଇଁ କିଛି ଦରକାର ନାହିଁ ପ୍ରଭୁ। ଦେବେ ଯଦି କେବଳ ଗୋଟିଏ କୃପା କରନ୍ତୁ, ମୋ ବଂଶରେ ମୋ ପରେ ଯେମିତି ଆଉ କେହି ନ ରୁହନ୍ତୁ, ଏତିକି ଆଶୀର୍ବାଦ କରନ୍ତୁ ପ୍ରଭୁ। କିନ୍ତୁ କଣ ପାଇଁ ଏମିତି ବର ମାଗୁଛ? ପ୍ରଭୁ, ମୁଁ ଚାହୁଁନି ଭବିଷ୍ୟତରେ ମୋ ପୁତ୍ର ନାତି ଅଣନାତି କେହି ବି ଏ ମନ୍ଦିର ଆମର କହି ଦାବି କରୁ। ତେଣୁ ମୋ ପରେ ମୋ ବଂଶରେ ଆଉ କେହି ନ ରହୁ। ଏସବୁ କେବଳ ଆପଣଙ୍କର ପ୍ରଭୁ। ତଥାସ୍ତୁ, ତାହା ହିଁ ହବ।